ଦଶପଲ୍ଲାର ଘୋର ବାଉଁଶ ବଣ, ସେଥିରେ ପବନ ବାଜି ସାଇଁ ସାଇଁ ଶବ୍ଦ କରୁଥାଏ। ଏଇ କଥା ଆପଣ ଆଗରୁ ବହିରେ ପଢ଼ିଥିବେ କିମ୍ବା ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ନେଇଯାଉଛୁ ଦଶପଲ୍ଲା ବ୍ଲକ କୁଲୁରୁକୁମ୍ପା ଗ୍ରାମ ପଞ୍ଚାୟତର ରାଣୀସାହି ତଥା ବାଣୀବିରି ଜଙ୍ଗଲ ଅଞ୍ଚଳକୁ, ଯେଉଁ ଅଞ୍ଚଳରେ ଆପଣ ବହୁ ପ୍ରକାର ବାଉଁଶ ଗଛ ଦେଖିବାକୁ ପାଇବେ। ଏହି ଅଞ୍ଚଳରେ ଆପଣମାନେ ବିଭିନ୍ନ କିସମର ବାଉଁଶ ଗଛ ଦେଖିବାକୁ ପାଇବେ, ଶାଳିଆ, କଣ୍ଟାଳି, ସୁନ୍ଦରକଣି, ପବେରୀ ଏଭଳି ଅନେକ ପ୍ରଜାତିର ବାଉଁଶ ଗଛ ଏ ଅଞ୍ଚଳରେ ଦେଖାଯାଏ। ଚାଲନ୍ତୁ ବାଣୀବିରି ଗାଁର ଅନତି ଦୂରରେ ଥିବା ଘଞ୍ଚ ବାଉଁଶ ଜଙ୍ଗଲକୁ ଦେଖିବାକୁ ଯିବା। ପ୍ରାୟ 2 କିଲୋମିଟର ପାଦରେ ଚାଲି ଚାଲି ଗଲେ ପଡ଼େ ସେଇ ବାଉଁଶ ଜଙ୍ଗଲ। ଆପଣମାନେ ଦେଖୁଥିବା ଏ ବାଉଁଶ ଗଛକୁ ସ୍ଥାନୀୟ ଭାଷାରେ କଣ୍ଟାଳି ବାଉଁଶ ବୋଲି କୁହାଯାଏ। ଏ ବାଉଁଶର ଉଚ୍ଚତା ପ୍ରାୟ 150 ଫୁଟ। ଏହି ଅଞ୍ଚଳରେ ଆପଣ ଯେଉଁଆଡ଼େ ଆଖି ପକେଇବେ ଦେଖିବେ ଖାଲି ବାଉଁଶ ଗଛ ଆଉ ବାଉଁଶ ଗଛ। ଏଇ ଦେଖନ୍ତୁ ଘଞ୍ଚ ବାଉଁଶ ଜଙ୍ଗଲ, ଦେଖନ୍ତୁ ଏଇ ବାଉଁଶ ଗଛକୁ ଯାହାର ଉଚ୍ଚତା ପ୍ରାୟ 100 ଫୁଟ ଉପରେ ହେବ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ 500 ପରିମିତ ଏକର ଅଞ୍ଚଳରେ, ଯେଉଁଠାରେ କେବଳ ବାଉଁଶ ଗଛ ଦେଖାଯାଏ। ଦେଖନ୍ତୁ ସେ ଅଞ୍ଚଳ, ଏଇ ବାଉଁଶରେ ଜାପାନୀମାନେ ସୁନ୍ଦର ସୁନ୍ଦର କଳାକୃତି ପ୍ରସ୍ତୁତ କରୁଥିବା ବେଳେ ଓଡ଼ିଶାବାସୀ ଏହାକୁ ବାଡ଼ବୁଜା କାମରେ ବ୍ୟବହାର କରନ୍ତି। ଦେଖନ୍ତୁ ବାଉଁଶ ହେଉଛି ଆମ ପାଇଁ ପ୍ରକୃତିର ଅମୂଲ୍ୟ ଦାନ। ଏହି ଅମୂଲ୍ୟ ସମ୍ପଦର ସଦୁପଯୋଗ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ଅମଳରେ ଦଶପଲ୍ଲାରେ ଏକ କାଗଜ କଳ ସ୍ଥାପନ ହେବା ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା, କିନ୍ତୁ ସେ ଯୋଜନା କେବଳ ଯୋଜନାରେ ରହିଗଲା। ନା ଦଶପଲ୍ଲାରେ ହେଲା କାଗଜ କଳ, ନା ବାଉଁଶର ସଠିକ୍ ଉପଯୋଗ ହୋଇପାରିଲା।